କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଭାରତ ମାଟିରେ ଖେଳାଯାଉଥିବା ବେଳେ ଅନ୍ୟପଟରେ ଭାରତୀୟ ବି ଟିମ୍ ସଞ୍ଜୁ ସାମସନଙ୍କ ନେତୃତ୍ୱରେ ଶ୍ରୀଲଙ୍କା ଗସ୍ତରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଖେଳିଥିଲେ। ଏହି ସିରିଜର ପ୍ରଥମ ଟି20 ମ୍ୟାଚଟି ଆଜି କଲମ୍ବୋ ଷ୍ଟାଡିୟମରେ ଖେଳାଯାଉଥିବା ବେଳେ ଭାରତ ଦଳର ଉଭୟ ବୋଲିଂ ଓ ବ୍ୟାଟିଂ ଲାଇନ୍ ଅପ୍ ଚମତ୍କାର ଖେଳ ପ୍ରଦର୍ଶନ କରି ଶ୍ରୀଲଙ୍କାକୁ 21 ରନରେ ପରାସ୍ତ କରି 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ 1-0ରେ ଆଗେଇ ରହିଛି। MS ଧୋନି ବଡ଼ ବୟାନ ଦେଇଥିବା ବେଳେ ତେବେ ଚାଲନ୍ତୁ ଜାଣିବା ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି20 ମ୍ୟାଚ୍ ବିଷୟରେ ଜାଣିବା। ସୂଚନା ଅନୁଯାୟୀ ଭାରତୀୟ ଦଳ ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ମଇଦାନ ଖୋଲିଥିବା ବେଳେ ଓପନର ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରି ଭାରତୀୟ ଦଳୀୟ ସ୍କୋରକୁ ଦ୍ରୁତଗତିରେ ଆଗେଇ ନେଇଥିଲେ ଏବଂ ଇନିଂସର ଅନ୍ତିମ ସମୟରେ ରିୟାନ ପରାଗ 21 ବଲରେ 45 ରନ୍ ଅର୍ଦ୍ଧଶତକ ଖେଳି 182 ରନରେ ପହଞ୍ଚାଇଥିଲେ। ଏପରି ଶ୍ରୀଲଙ୍କା ଟିମ୍ 183 ରନକୁ ପିଛା କରିବାକୁ ମଇଦାନ ଖୋଲିଥିବା ବେଳେ ଭାରତୀୟ ଫାଷ୍ଟ ବୋଲର ଶିବମ ଭାବେ ଚମତ୍କାର ବୋଲିଂ ପ୍ରଦର୍ଶନ କରି ଭାରତକୁ ଜିତାଇ ନେଇ ଭାରତ ଶ୍ରୀଲଙ୍କା